ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଅଭିନନ୍ଦନ। ହାପି ନ୍ୟୁ ଇୟର। ହାଲେଲୁୟା। ପରମେଶ୍ୱରଙ୍କ ମହାନ ନାମକୁ ଧନ୍ୟବାଦ ଦିଏ। ପୁଣି ଥରେ ନୂତନ ଦିବସ ଦେଇଛନ୍ତି, ନୂତନ ବର୍ଷ ଦେଇଛନ୍ତି। ଆଉ ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ପ୍ରବେଶ କରିବା ନିମନ୍ତେ ମତେ ଏବଂ ଆପଣ ମାନଙ୍କୁ ସାହାଯ୍ୟ କରିଅଛନ୍ତି ପରମେଶ୍ୱରଙ୍କ ମହାନ ନାମକୁ ଆମେ ଧନ୍ୟବାଦ ଦେବା। ହାଲେଲୁୟା। ତେଣୁ କରିକି ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଆମେ ମାନେ ଦେଖିବା ଗୀତ ସଂହିତା 105 ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ ଆମେ ମାନେ ଦେଖିବା। ଗୀତ ସଂହିତା 105 1ରୁ 4 ପଦ ପର୍ଯ୍ୟନ୍ତ ପାଠ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀ ବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ, ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କ ଚିତ୍ତ ଆନନ୍ଦିତ ହେଉ। ତୁମ୍ଭେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ତ ଏଠାରେ ଆମେ ମାନେ ପଢି ସାରିଛୁ ଏ ସମୟରେ। ତ ମୁଁ ଆଜି ଗୋଟେ ଟପିକ ରଖିଛି, ପ୍ରାର୍ଥନାର ସହିତ ଜୀବନକୁ ଆରମ୍ଭ କରନ୍ତୁ। ପ୍ରାର୍ଥନାର ସହିତ ଜୀବନକୁ ଆରମ୍ଭ କରନ୍ତୁ। ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀ ବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାହିଁକି ନା ସେ ଧନ୍ୟବାଦ ପାଇବାକୁ ଯୋଗ୍ୟ ପରମେଶ୍ୱର ଅଟନ୍ତି। ସଦାପ୍ରଭୁଙ୍କ ଆମେ ମାନେ କାହିଁକି ଧନ୍ୟବାଦ ଦେବା? ସେ ଧନ୍ୟବାଦ ପାଇବାକୁ ଯୋଗ୍ୟ ଅଟନ୍ତି। ପରମେଶ୍ୱର ଆମମାନଙ୍କୁ ଈଶ୍ୱର ଧନ୍ୟବାଦ ପାଇବାକୁ ଯୋଗ୍ୟ ଅଟନ୍ତି। ତାଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଏକ ନୂଆ ସୁଯୋଗ ଦେଇଅଛନ୍ତି, ଆମକୁ ଏକ ନୂତନ ବର୍ଷ ଦେଖିବାରେ ସାହାଯ୍ୟ କରିଅଛନ୍ତି। ଏ ଧରା ପୃଷ୍ଠରେ ରହିବା ପାଇଁ ପୁଣି ଥରେ ଏକ ସୁଯୋଗ ଦେଇଅଛନ୍ତି। ଆମେ ସେଇ ସଦାପ୍ରଭୁଙ୍କର ନାମକୁ ଧନ୍ୟବାଦ ଦେବା। ପ୍ରେଜ୍ ଦ ଲର୍ଡ। ତାହାଙ୍କ ନାମରେ ପ୍ରାର୍ଥନା କର। ତାହାଙ୍କ ନାମରେ ଆମେ କଣ କରିବା? ପ୍ରାର୍ଥନା କରିବା। ଆଜିର ଦିବସକୁ ଆମେ ପ୍ରାର୍ଥନା ସହିତ ଆରମ୍ଭ କରିବା। ଏହା ପରମେଶ୍ୱର ଚାହାନ୍ତି ପ୍ରତ୍ୟେକ ମନୁଷ୍ୟ ସକାଳର ଆରମ୍ଭରେ ପ୍ରାର୍ଥନାର ସହିତ ଜୀବନକୁ ଆରମ୍ଭ କରିବା ଆବଶ୍ୟକ। ତାହାଙ୍କ ନାମକୁ ନେବା ଆବଶ୍ୟକ। ଧନ୍ୟବାଦ ସହିତ ତାହାଙ୍କ ନାମ ଦେବା, ଧନ୍ୟବାଦ ଦେବା ତାହାଙ୍କର ନାମକୁ, ଆଉ ତାହାଙ୍କର ନାମରେ ପ୍ରାର୍ଥନା କରିବା। ହାଲେଲୁୟା ନାମରେ ଆମେ ପ୍ରାର୍ଥନା କରିବା। ପ୍ରେଜ୍ ଦ ଲର୍ଡ। ଈଶ୍ୱରଙ୍କର ନାମକୁ ନେଇ ଆପଣ ଜୀବନକୁ ଆମେ ଆରମ୍ଭ କରିବା। ଈଶ୍ୱର ଆମକୁ ନାମ ଦେଇଛନ୍ତି ଯୀଶୁ ଖ୍ରୀଷ୍ଟ, ଆମମାନଙ୍କ ମଧ୍ୟରେ ଈଶ୍ୱର। ତାହାଙ୍କ ନାମକୁ ନେଇ ଆମେ ଆମମାନଙ୍କର ଜୀବନ, ଆମମାନଙ୍କର ବର୍ଷର, ଆମମାନଙ୍କର ମାସର ଆରମ୍ଭ ଦିନରେ ଆମେ କଣ କରିବା? ଜୀବନକୁ ଆରମ୍ଭ କରିବା। ଗୋଷ୍ଠୀ ବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ। ଆମେ ସମସ୍ତ ଦେଶ ଗଣରେ, ଆମେ ସମସ୍ତ ଲୋକମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସକଳକୁ ଆମେ ଜଣାଇବା, ଡିକ୍ଲାରେସନ କରିବା, ଏକ୍ସପ୍ଲେନ କରିବା। ଈଶ୍ୱର ଆମ ନିମନ୍ତେ କଣ କରୁଅଛନ୍ତି। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦର ସହିତ ତାହାଙ୍କ ନାମ ନେବା। ପ୍ରେଜ୍ ଦ ଲର୍ଡ। ଆମେ ଈଶ୍ୱରଙ୍କ ନାମକୁ କେମିତି ନେବା? ନା ଧନ୍ୟବାଦର ସହିତ ଆମେ ତାଙ୍କର ନାମକୁ ଦେବା। ଆଜି ବର୍ଷର ଆରମ୍ଭ, ମାସର ଆରମ୍ଭ ଦିନରେ ଆମେ ଧନ୍ୟବାଦର ସହିତ ଈଶ୍ୱରଙ୍କର ନାମକୁ ନେବା। ହାଲେଲୁୟା। ଆଉ ଗୋଷ୍ଠୀ ବର୍ଗ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଆମେ ଜଣାଇବା। 365 ଦିନ ମଧ୍ୟରେ ଈଶ୍ୱର ଆମ ପାଇଁ କଣ କରିଅଛନ୍ତି ସେ ବିଷୟରେ ଅନ୍ୟମାନଙ୍କୁ ଜଣାଇବା। ପ୍ରେଜ୍ ଦ ଲର୍ଡ। ଆମମାନଙ୍କ ଜୀବନରେ ଈଶ୍ୱର 365 ମଧ୍ୟରେ କଣ ଆଶ୍ଚର୍ଯ୍ୟ ନ କରିଅଛନ୍ତି? ଗୋଟିଏ ଦିନ, ଗୋଟିଏ ମୋମେଣ୍ଟ ନିଶ୍ୱାସ ନେବା ପାଇଁ ଅସକ୍ଷମ ଆମେ ଅଟୁ। ଈଶ୍ୱର ଆମମାନଙ୍କୁ 365 ଦିନ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ରୂପେ ଆମମାନଙ୍କୁ ଆଣିବେ। କାହିଁକି ଆମେ ଅନ୍ୟମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳକୁ ଜଣାଇବା ନାହିଁ? ଅନେକ ସମୟରେ ଆମେ ସାକ୍ଷ୍ୟ ଦେବାକୁ ଲଜ୍ଜିତ ହେଇଥାଉ।
ଅନେକ ସମୟରେ ଈଶ୍ୱର ଆମମାନଙ୍କ ନିମନ୍ତେ କଣ କରିଛି ସେ ବିଷୟକୁ ଅନ୍ୟମାନଙ୍କ ନିକଟରେ କହିବା ପାଇଁ ଆମେ ଲଜ୍ଜିତ ହେଇଥାଉ। ଆମେ ଭାବିଥାଉ ଲୋକମାନେ କଣ କହିବେ, ମୁଁ ଏ ବିଷୟ କହିବି ଯଦି। ତାହା ନାହିଁ, ଆମେ ଈଶ୍ୱରଙ୍କ ନିମନ୍ତେ କେବେ ଲଜ୍ଜିତ ହେବାନି। ଈଶ୍ୱର ଆମ ନିମନ୍ତେ କଣ କରିଅଛନ୍ତି ସେ ବିଷୟରେ ଅନ୍ୟମାନଙ୍କ ନିକଟରେ କହିବା। ହାଲେଲୁୟା। ତୁମେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। Praise the Lord. ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଗାନ କରିବା ଏବଂ ପ୍ରଶଂସା କରିବା, ତାହାଙ୍କ ନାମରେ ଆମେ ଦର୍ପ କରିବା। ହାଲେଲୁୟା। Praise the Lord. ଲେଖାଯାଏ ଭର୍ସ 2ରେ, ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କର, ତୁମେ ତାହାଙ୍କ ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ଉଲ୍ଲାସର ସହିତ, ଆନନ୍ଦର ସହିତ ଈଶ୍ୱରଙ୍କର ଗୀତ ଗାନ କରିବା, ପ୍ରଶଂସା କରିବା। ଗାନ କରିବା ଖାଲି ସିମ୍ପଲି ସରଳ ଭାବରେ ଆମେ ଯେକୌଣସି ସ୍ଥାନରେ ଈଶ୍ୱରଙ୍କର ଗୀତକୁ ଗାଇପାରିବା, କିନ୍ତୁ ପ୍ରଶଂସା ଆମେ ସେତେବେଳେ କରିପାରିବା ଯେଉଁ ସମୟରେ ଈଶ୍ୱରଙ୍କ ନିମନ୍ତେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବାହାର କରିବା ଈଶ୍ୱରଙ୍କୁ ପ୍ରଶଂସା ଏବଂ ଗର୍ବ କରିବା। ତେଣୁକରି ଗୀତ ଗାଇବା ସହିତ ତାହାଙ୍କର ପ୍ରଶଂସା କରିବା। ଆମମାନଙ୍କୁ ଯଦି କ୍ଲାସ ଟିମରେ ଯଦି ସ୍ଥାନ ମିଳିଲା ନାହିଁ, ଆମମାନେ କଣ ଗାଇବା ନାହିଁ? ଆମେ ନିଜକୁ ଏକ୍ସାମାଇନ କରିବାର ଅଛି। କଣ ପାଇଁ ଆମେ ମାନେ ଚର୍ଚ୍ଚ ମଧ୍ୟକୁ ଯାଉଛୁ? କଣ ପାଇଁ ଆମେ ଉପାସନାରେ ବସିଅଛୁ? କାହିଁକି ବସିଅଛୁ? କାହା ନିମନ୍ତେ ବସିଅଛୁ? ଅନେକ ଚର୍ଚ୍ଚରେ ଆଜି ଯୋଉମାନେ ଆଗରେ ଯାଇକି ଗୀତ ଗାଆନ୍ତି ସେମାନେ ହିଁ ଗାଇବାକୁ ଦିଅନ୍ତି, ଆଉ ନିଜ ହୃଦୟରେ ନିଜ ମୁଖରେ ସେମାନେ ଗାଆନ୍ତି ନାହିଁ। କାହିଁକି? ଆମେ କଣ ଅନ୍ୟମାନଙ୍କୁ ଦେଖେଇବା ନିମନ୍ତେ ଚର୍ଚ୍ଚ ଯାଉଛୁ, ଗୀତ ଗାଉଛୁ, ମୁଁ ଏତେ ସୁନ୍ଦର ଗାଇପାରିବି? ନାଇଁ। କାହିଁକି ଆମେ ଉପାସନାରେ ବସିଛୁ? କଣ ପାଇଁ ଈଶ୍ୱରଙ୍କ ସମ୍ମୁଖରେ ବସିଅଛୁ? ତାହାଙ୍କର ଗୀତ ଗାନ କରିବା, ତାହାଙ୍କର ପ୍ରଶଂସା କରିବା ନିମନ୍ତେ ଆମେ ବସିଅଛୁ। ହୃଦୟର ଅନ୍ତର ସହିତ ଆମେ ଈଶ୍ୱରଙ୍କ ପ୍ରଶଂସା କରିବା। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ତୁମେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାଶିବ ତାହାଙ୍କର ମୁଖ ଅନ୍ୱେଷଣ କର। ମାସର ଆରମ୍ଭରେ, ବର୍ଷର ଆରମ୍ଭରେ ଈଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରିବା, ତାହାଙ୍କର ବାକ୍ୟକୁ ଆମେ ମାନେ କଣ କରିବା? ଖୋଜିବା। ଈଶ୍ୱର ଆମକୁ କଣ କଥା କହିବାକୁ ଚାହାନ୍ତି ଆମେ ସେ ବିଷୟକୁ ଅନ୍ୱେଷଣ କରୁ। ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ ଈଶ୍ୱରଙ୍କ ମୁଖ ନିଶ୍ଚିତ ବାକ୍ୟ ଅଟେ। ହାଲେଲୁୟା। ଜୀବନର ଆରମ୍ଭରେ, ସକାଳରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ଈଶ୍ୱରଙ୍କ ନିକଟରେ ଆମେ ବସିବା, ତାହେଲେ ଆମକୁ ଆମ ଜୀବନକୁ ଆନନ୍ଦ ଓ ଶାନ୍ତି। ଲେଖାଯାଏ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର ଚିତ୍ତ ଆନନ୍ଦିତ। ଦେଖନ୍ତୁ, ଅନ୍ୱେଷଣର ଆମେ ମାନେ କଣ ପାଉଛେ, ତା ପ୍ରତିବଦଳରେ ଆମେ କଣ ପାଉଛେ? ଈଶ୍ୱରଙ୍କୁ ଅନ୍ୱେଷଣ କରିବାର ପ୍ରତିବଦଳରେ ଆମେ କଣ ପାଉଛେ? ଆମମାନଙ୍କର ଚିତ୍ତ ଆନନ୍ଦିତ ହେବ। ଆମମାନଙ୍କର ମନ, ପ୍ରାଣ, ଆତ୍ମା ଈଶ୍ୱରଙ୍କ ନିକଟରେ ଆନନ୍ଦିତ। ପ୍ରେଜ୍ ଦ ଲର୍ଡ। ଏହା ଆତ୍ମାଙ୍କ ଫଳ ଅଟେ, ଆନନ୍ଦ, ପବିତ୍ରତା, ଧାର୍ମିକତା। ପ୍ରେଜ୍ ଦ ଲର୍ଡ। ଆମେ ଯେତେବେଳେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା, ଆମମାନଙ୍କ ହୃଷ୍ଟ ଆମମାନଙ୍କର ଚିତ୍ତ ଆନନ୍ଦ କରିବ। ପରମେଶ୍ୱର ଆମମାନଙ୍କ ଜୀବନରେ ଆନନ୍ଦରେ ଭରିଦେବ। ଆମମାନଙ୍କ ଜୀବନକୁ, ଆମମାନଙ୍କର ଜୀବନରେ ଆନନ୍ଦ ଦେବେ। ହାଲେଲୁୟା। ଆଜି କିପରି ଏ ନୂତନ ବର୍ଷ ଆମେମାନେ ୱେଲକମ୍ କରୁଛୁ, ନୂତନ ବର୍ଷକୁ ଆମ ଜୀବନରେ କିପରି ଆମେ ଗ୍ରହଣ କରୁଛୁ, ଆମେ ନିଜକୁ ଜାଣିବାର ଅଛି। ପ୍ରାର୍ଥନା ସହିତ ଜୀବନକୁ ଆରମ୍ଭ। ପ୍ରଭୁ ଗୋଟେ ସୁଯୋଗ ଦେଇଅଛନ୍ତି, ଆଉ ଗୋଟେ ଦିନ ଦେଇଅଛନ୍ତି ଆମ ଜୀବନକୁ ସୁଧାରିବା, ଆମ ଜୀବନକୁ ଈଶ୍ୱରଙ୍କ ଜୀବନ, ଈଶ୍ୱରଙ୍କ ପାଇଁ ଆମ ଜୀବନକୁ ଦେବା, ଆମ ଜୀବନକୁ ଈଶ୍ୱରଙ୍କ ପାଇଁ ପ୍ରସ୍ତୁତ କରିବା। ହାଲେଲୁୟା। ଈଶ୍ୱରଙ୍କ ପାଇଁ ଆମେ ନିଜ ଜୀବନକୁ ହୋମ ବଳି ରୂପେ ଉତ୍ସର୍ଗ କରିବା, ସତ୍ୟ ବଳି ରୂପେ ଆମେ ନିଜ ଜୀବନକୁ ଉପସ୍ଥାପନ କରିବେ ଈଶ୍ୱରଙ୍କ ନିକଟରେ। ଏହା ଈଶ୍ୱର ଚାହାନ୍ତି। ହେଇଥାଇପାରେ ଗତ 365 ଦିନ ଆମେ ଈଶ୍ୱରଙ୍କ ନିକଟରୁ ଦୂରରେ ଥିଲୁ, ଈଶ୍ୱରଙ୍କୁ ପରିତ୍ୟାଗ କରୁଥିଲୁ। ସକାଳ ହଉ ହଉ ନିଜ କାମକୁ ଆମେ ମନରେ ରଖି, ନିଜ କାମକୁ ଆମେ ମାନେ ମନେ ପକେଇ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥାଉ।
କିନ୍ତୁ ଆଜି ପରମେଶ୍ୱର ଗୋଟେ ବିଷୟ ଚାହାନ୍ତି, ଗୋଟେ ବିଷୟ ଆମକୁ ଦେଇଅଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି, ପ୍ରାର୍ଥନାର ସହିତ ନିଜ ଜୀବନକୁ ଆରମ୍ଭ କରିବା। ପ୍ରିୟ ହାଲେଲୁୟା। ସେଇ ପ୍ରକାର ଯୀଶୁ ଆମମାନଙ୍କୁ ଏକ ଶିକ୍ଷା ଦେଇଅଛନ୍ତି, ପ୍ରାର୍ଥନା କରିବାର ଶିକ୍ଷା ଦେଇଅଛନ୍ତି। ପ୍ରାର୍ଥନା ବିନା ଆମ ଜୀବନ କାହିଁରେ ବଳ, ଆମର ଶକ୍ତି ନାହିଁ। ପ୍ରାର୍ଥନା ହିଁ ଶକ୍ତି। ପ୍ରାର୍ଥନାରେ ସବୁ କିଛି ଆମେ କହିପାରିବା। ନିରନ୍ତର ପ୍ରାର୍ଥନା କରିବା। ହାଲେଲୁୟା। ଆଶା କରୁଛି ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ବୁଝିପାରୁଥିବେ ବାକ୍ୟଟିକୁ। ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋ ତରଫରୁ ପୁନର୍ବାର ହାପି ନ୍ୟୁ ଇୟର। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ।